ସବୁଦିନ 8ଟାରେ ଉଠୁଥିବା ପିଲାଟା କ'ଣ ପାଇଁ ଆଜି ଏତେ ସକାଳୁ ଉଠିଲି ଆଉ କ'ଣ ପାଇଁ ଏତେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ଅଫିସକୁ ବାହାରିକି ଆସିଲି। ଆଉ ଏତେ ସକାଳୁ ସକାଳୁ ବି ଅଫିସରେ କାମ ସବୁ ସାରି ପୁଣି ଏତେ ସକାଳୁ ସକାଳୁ କ'ଣ ପାଇଁ ଅଫିସରୁ ଏତେ ଜଲ୍ଦି ଜଲ୍ଦି ସବୁ ଏତେ କ'ଣ ପାଇଁ ତରବର, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଜାଣିପାରିବେ। ତ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇ ମୁଁ ଆସିକି ଅଫିସରେ ମୋ କାମ ସାରିଦେଲି। ସାରି ଦେଇକି ଦେନ୍ ତାପରେ ମୁଁ ଅଫିସରୁ ବାହାରି ଗଲି ରୁମ୍କୁ। ରୁମ୍କୁ ଯାଇ ରୁମ୍ରେ ରେଡ଼ି ହେଇ ଖାଇ ପିଇ ପୁଣି ରୁମ୍ରୁ ଏବେ ବାହାରିକି ଚାଲି ଆସିଲି। କାହିଁକିନା ମୋତେ ଗାଁକୁ ଯିବାକୁ ଥିଲା ମୋର ଗୋଟେ ସାଙ୍ଗର ରିଙ୍ଗ ସେରିମନି। ଫାଇନାଲି ଆମ ସାଙ୍ଗ ଏବେ ବାହା ହେବାକୁ ଯାଉଛି। ତ ମୁଁ ଏବେ ଆସିଗଲି, ମୋର ଜଣେ ସାଙ୍ଗ ଆଉ ମୁଁ 2 ଜଣ ମିଶି ବାହାରିଲୁ ତା ଏନଗେଜମେଣ୍ଟକୁ। ଆମେ ଆସି ପହଞ୍ଚିଲୁ, ସାଙ୍ଗର ଯେହେତୁ ଏନଗେଜମେଣ୍ଟ ଥିଲା ତ ଖାଲି ହାତରେ କେମିତି ଯିବୁ, ସୋ ବାଟରୁ ଗୋଟେ ବୁକେ ନେଲୁ। ଯାଇକି ଆମକୁ ସେ ଯେହେତୁ ଅପେକ୍ଷା କରିକି ଥିଲା, ଆମର ବହୁତ ଅଲରେଡ଼ି ଲେଟ୍ ହେଇସାରିଥିଲା। ସୋ ଆମେ ପହଞ୍ଚୁ ପହଞ୍ଚୁ ତାଙ୍କର ପ୍ରୋଗ୍ରାମ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଇଥିଲା। ଫାର୍ଷ୍ଟ ସେମାନେ କେକ୍ କାଟିଥିଲେ, ଦେନ୍ ତାଙ୍କର ସେଲିବ୍ରେସନ୍ ସବୁ ହେଇଥିଲା। ଆମେମାନେ ତ ଯାଇଛୁ ସାଙ୍ଗ, ତ ଆମମାନଙ୍କର କାମ ହେଲା, ସାଙ୍ଗର ତ ରିଙ୍ଗ ସେରିମନି ଚାଲିଛି, ଆମେ ସାଇଡ଼ରେ ଠିଆ ହେଇ ତାଳି ମାରିବୁ, ଆମର କାମ। ତ କେକ୍ କାଟିକି ସେମାନେ ସମସ୍ତେ ପରସ୍ପରକୁ କେକ୍ ଖୁଆଖୁଇ ହେଇସାରିଲା ପରେ ଦେନ୍ ସେମାନେ ରିଙ୍ଗ ଏକ୍ସଚେଞ୍ଜ କରିବେ। ଫାର୍ଷ୍ଟ ରିଙ୍ଗରେ କିଛି ପୋଜ୍ ନେଇ ଫଟୋ ଉଠାଇଲେ, ତାପରେ ରିଙ୍ଗ ଏକ୍ସଚେଞ୍ଜ କଲେ। ତ ଫାଇନାଲି ବହୁତ ଦିନର ଲଭ୍ର ଅନ୍ତ ଘଟିଲା। କଲେଜ ଲାଇଫ୍ର ଲଭ୍ ସେମାନଙ୍କର ଥିଲା। ଲଭ୍କୁ ସକ୍ସେସ୍ କରିବା କେତେ ଯେ ଷ୍ଟ୍ରଗଲ୍ ହୋଇଥାଏ, ସେସବୁ ତ କେବଳ ଲଭ୍ କପୁଲ ହିଁ ଜାଣିଥିବେ। ତ ଯାହା ବି ହଉ, ସାଙ୍ଗକୁ ତ ଏନଗେଜମେଣ୍ଟର ବେଷ୍ଟ ୱିଶେସ୍। ଦେନ୍ ଫଟୋ ଉଠାଇଲା ପରେ ତାଙ୍କର ପ୍ରୋଗ୍ରାମ୍ ସବୁ ସରିଲା ପରେ ଆମେମାନେ ଷ୍ଟେଜ୍କୁ ଆସିଥିଲୁ ଏବଂ ଫଟୋ ଉଠାଇଥିଲୁ ସେମାନଙ୍କ ସହିତ। ସବୁ ସାଙ୍ଗମାନଙ୍କୁ ସେ ଇନଭାଇଟ୍ କରିଥିଲା, ତ ସବୁ ସାଙ୍ଗମାନେ ଆସିଥିଲେ। ସବୁ ସାଙ୍ଗମାନେ ମିଶି ଗ୍ରୁପ୍ରେ ତ ଗୋଟେ ଦୁଇଟା ଫଟୋ ଉଠାଇ ଦେଇଥିଲୁ। ଦେନ୍ ତାପରେ ସମସ୍ତଙ୍କୁ ସେମାନେ ଅନ୍ୟମାନେ ବି ସେମାନଙ୍କ ଫ୍ୟାମିଲି ଲୋକମାନେ ଥିଲେ, ସେଥିପାଇଁ ଆମେ ଆଉ ଟାଇମ୍ ନ ଦେଇ ବାହାରିକି ପଳେଇ ଆସିଥିଲୁ। ତାପରେ ଚାଲି ଆସିଥିଲୁ ଖାଇବା ପାଇଁ। ଯେକୌଣସି ବି ପ୍ରୋଗ୍ରାମ୍ ହଉ, ଖାଇବାଟା ହେଉଛି ମେନ୍ ପାର୍ଟ। ତ ଆମେ ପଳେଇ ଆସିଥିଲୁ କାହିଁକିନା ଆମେ ବି ଡ୍ୟୁଟି ଆସିଥିଲୁ। ଡ୍ୟୁଟିରୁ ତ ଆସିକି ଦେନ୍ ଲେଟ୍ ହେଇଯାଇଥିଲା ବାହାରିକି ଯିବା ପାଇଁ। ସୋ ଖାଇନଥିଲୁ, ଉପାସରେ ବି ଥିଲୁ, ଭୋକ ବି ପ୍ରବଳ ହେଉଥିଲା। ଖାଇବା ପରେ ଆସିଲୁ, ବାହାରେ ଆସି ଦେଖିଲୁ ଗୋଟେ ଆଇସ୍କ୍ରିମ୍ ବାଲା ଠିଆ ହେଇଥିଲା। ତ ଆଇସ୍କ୍ରିମ୍ ବାଲା ପାଖରେ ଏଭଳି ଆଇସ୍କ୍ରିମ୍ ଦେଖି ଆମର ଛୋଟବେଳ କଥା ବହୁତ ମନେ ପଡ଼ିଗଲା। ତ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇ ଆସିଲୁ ଏବଂ ଟିକେ ମଜାମସ୍ତି କରି ସନ୍ଧ୍ୟା ହେଇଯାଇଥିଲା। ଆମକୁ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଥିଲା, ସେଥିପାଇଁ ଆମେ ରିଟର୍ଣ୍ଣ କଲୁ। ରହୁଛୁ, ଟାଟା।